ଶୁଭ ବେଳାରେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ମୁଁ ସେଇ ବୀର ପୁରୁଷ ଶ୍ରୀଯୁକ୍ତ ହରିବଲ୍ଲଭ ଦାସଙ୍କର ଶ୍ରାଦ୍ଧ ଉପଲକ୍ଷେ ତାଙ୍କର ଦିନକୁ ସ୍ମରଣ କରି ମୁଁ ଗୋଟିଏ କବିତା ଲେଖିଛି, ନମାମି ସ୍ମରଣେ। ଚିର ପୂଜନୀୟ ହେମହା ମହିମ, ଚିର ପୂଜନୀୟ ହେମହା ମହିମ, ଯାଜପୁର ଯୋଗ୍ୟ ସୁତ, ବିରଜା କ୍ଷେତ୍ରକୁ ଧନ୍ୟ କରି ତୁମେ ହୋଇଥିଲ ସତେ ଜାତ। କର୍ତ୍ତବ୍ୟର ପଥେ ସଦା ଥିଲ ବ୍ରତୀ, ଆଦର୍ଶ ଶିକ୍ଷକ ଭାବେ ପରୋପକାରୀ ଦେଶର ସେବକ, ଗୌରବ ଆଣିଛ ଭବେ। କର୍ମମୟ ଏଇ ସଂସାର ସାଗରେ, କର୍ମମୟ ଏଇ ସଂସାର ସାଗରେ ତୁମେ ଦକ୍ଷ ନାଉରିଆ, ଥକି ଯାଇ ନାହଁ ଚଲା ପଥେ କେବେ, ଦେଖାଇଛ ନୂଆ ରାହା। ପ୍ରତିଷ୍ଠା କରିଛ କେତେ ଅନୁଷ୍ଠାନ ସମାଜ ମଙ୍ଗଳ ପାଇଁ, ରାୟ ବାହାଦୁର ଉପାଧି ଲଭିଛ ଅତି ବିଶିଷ୍ଟ ସେବାରେ ରହି। ବିରଜା ଉଚ୍ଚ ବିଦ୍ୟାଳୟ ତବ ଅଦମ୍ୟ ଚେଷ୍ଟାର ଫଳ, ବିରଜା ଉଚ୍ଚ ବିଦ୍ୟାଳୟ ତବ ଅଦମ୍ୟ ଚେଷ୍ଟାର ଫଳ, 1942ରେ ପ୍ରତିଷ୍ଠା କରିଲ କାର୍ଯ୍ୟରେ ହୋଇ ସଫଳ। ପିତାମାତାଙ୍କର ସୁଯୋଗ୍ୟ ସନ୍ତାନ, ପିତାମାତାଙ୍କର ସୁଯୋଗ୍ୟ ସନ୍ତାନ, ଯଶ ତବ ରହିଥାଉ, ହରିବଲ୍ଲଭ ନାମ ସାର୍ଥକ କରିଛ, ଯୁଗେ ଯୁଗେ ଯଶ ରହୁ, ଯୁଗେ ଯୁଗେ ଯଶ ରହୁ, ଯୁଗେ ଯୁଗେ ଯଶ ରହୁ। ଧନ୍ୟବାଦ।